ଆଈ ଏତେ ସବୁ ଭେରାଇଟିର ପରିବା ନେଇକି ଆସିଛୁ, ଆଜି କ'ଣ ରୋଷେଇ କରିବୁ କି? ଆଜି ଶାମ୍ବ ଦଶମୀ ଘାଣ୍ଟ ତରକାରୀ କରିବା। ଦେଶୀ ବୁଟ, ବୁଟ ଡାଲି, ମଟର, କାବୁଲି ବୁଟ, ଅମୃତଭଣ୍ଡା, ଗାଜର, ଖମ୍ବା ଆଳୁ କାଟିଆ, ଆଳୁ, ବାଇଗଣ, ଫୁଲକୋବି, କଖାରୁ, ମଟର ଛୁଇଁ, ଶିମ୍ବ, ବିନ୍ସ, ବନ୍ଧାକୋବି, ଟମାଟୋ, ଲୁଣ, ହଳଦୀ, ଅଦା କଞ୍ଚା ଲଙ୍କା ଛେଚା, ରିଫାଇନ୍ ତେଲ, ଜିରା ଲଙ୍କା ତେଜପତ୍ର ଫୁଟେଇବା, ଅଦା ଛେଚା, ଭୃଷଙ୍ଗ ପତ୍ର, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, କରି ପାଉଡର, ଗରମ ମସଲା, ଧନିଆ ପତ୍ର, ଜିରା ଲଙ୍କା ଗୁଣ୍ଡ, ଲୁଣ, ଗୁଡ଼, ଗୋଲମରିଚ ଗୁଜୁରାତି, ଅଦା ଛେଚା, ରେଡ଼ି ହେଇଗଲା ଶାମ୍ବ ଦଶମୀ ପାଇଁ ବୁଢ଼ା ଚକୁଳି ଘାଣ୍ଟ ତରକାରୀ।